ନମସ୍କାର ମୁଁ ଗୀତା ଦାସ ଭୁବନେଶ୍ୱର ବ୍ଲେସିଂ ଟିମ୍ରୁ ଜାନେଟ୍ସରୀ ଏବଂ ସାମୁଏଲ୍ ସେମ୍ଙ୍କ ଲିଖିତ ପୁସ୍ତକ ଦ ବୁଦ୍ଧ ୱାଇଫ୍ ଦ ପାଥ୍ ଅଫ୍ ଆୱେକ୍ନିଂ ଟୁଗେଦରର ଚାପ୍ଟର ଟ୍ୱେଣ୍ଟି ୱାନ୍ ଏକବିଂଶ ଅଧ୍ୟାୟ ଆଜିର ଆଲୋଚନାର ବିଷୟବସ୍ତୁ ଗତ ଅଧ୍ୟାୟରେ ରାଜା ଶୁଦ୍ଧୋଧନଙ୍କୁ ସିଦ୍ଧାର୍ଥଙ୍କ ବୁଦ୍ଧତ୍ୱପ୍ରାପ୍ତିର ସତ୍ୟତା ବିଷୟରେ ଅବଗତ କରାଇବା ଏବଂ ପୁତ୍ର ରାହୁଳର ଭବିଷ୍ୟତ ଉପରେ ରାଜା ହସ୍ତକ୍ଷେପ ନ କରନ୍ତୁ ସେଥିପାଇଁ ଯଶୋଧାରାଙ୍କ ଆପ୍ରାଣ ଚେଷ୍ଟା ବିଷୟରେ ଜ୍ଞାତ ହୋଇଥିଲେ ଆସନ୍ତୁ ଆଜିର ଅଧ୍ୟାୟ ଉପରେ ଆଲୋକପାତ କରିବା ରାହୁଳଙ୍କୁ ଦୂରକୁ ପ୍ରେରିତ କରିବା ପାଇଁ ରାଜାଙ୍କ ଭୟ ପ୍ରଦର୍ଶନର ପ୍ରଥମ ଦିନ ଅତିବାହିତ ହେବା ସହିତ ବାଳକଟି ତଥାପି ସେଠାରେ ଉପସ୍ଥିତ ଥିଲେ ମହିଳାମାନେ ପୁନଶ୍ଚ ଜଳ ଏବଂ ଫଳରସ ଗ୍ରହଣ କରିବା ଆରମ୍ଭ କରିଥିଲେ ଦ୍ୱିତୀୟ ଦିନ ସଭା ମଧ୍ୟରେ ରାହୁଳ ଘୋଷଣା କଲେ ଯେ ରାଜା ତାଙ୍କ ସହିତ ସାକ୍ଷାତ ପାଇଁ ଆଗ୍ରହୀ ଥିଲେ ଏବଂ ରାହୁଳ ଯୋଦ୍ଧା ହେବାକୁ ଇଚ୍ଛା କରୁଛନ୍ତି କିମ୍ବା ରାଜପ୍ରସାଦରେ ଅବସ୍ଥାନ କରି ନିଜ ପିତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି ସେ ବିଷୟରେ ରାଜା ପ୍ରଶ୍ନ କରୁଥିଲେ ଉତ୍ତରରେ ରାହୁଳ ରାଜାଙ୍କୁ ପିତାମହଙ୍କ ପ୍ରତି ଥିବା ନିଜର କର୍ତ୍ତବ୍ୟ ବିଷୟରେ ଅବଗତ କରାଉଥିଲେ ମନୋଜଗ ସହିତ ମହିଳାମାନେ ତାହା ଶୁଣିଲେ କିନ୍ତୁ କିଛି ବ୍ୟକ୍ତ କଲେ ନାହିଁ ଏବଂ ତା ପରଦିନ ତଥାପି ରାହୁଳ ରାଜପ୍ରସାଦରେ ଉପସ୍ଥିତ ଥିଲେ ମହିଳାମାନେ ପୁନର୍ବାର ଅନ୍ନଗ୍ରହଣ କରିବାକୁ ଲାଗିଲେ ପରିଶେଷରେ ଏକ ସପ୍ତାହ ଉପରାନ୍ତ ରାଜା ଉପବନର ପରିଧି ମଧ୍ୟରେ ଏକାକୀ ଯଶୋଧାରାଙ୍କ ସହିତ ସାକ୍ଷାତ ପାଇଁ ଆମନ୍ତ୍ରଣ ଜଣାଉଥିଲେ ନିଶବ୍ଦତାର ସହିତ ସେମାନେ ସ୍ଥାନ ଗ୍ରହଣ କରିଥିଲେ ସ୍ଥିର ଦୃଷ୍ଟିରେ ଶୂନ୍ୟ ତକ୍ତପୋଷକୁ ଚାହିଁ ରାଜା ଶୁଦ୍ଧୋଧନ ନିଜକୁ ଆହୁରି ଏକାକୀ ମନେ କରୁଥିଲେ ଏବଂ ତାପରେ ଆଶ୍ଚର୍ଯ୍ୟଜନକ ଭାବରେ ରାଜା ଅନୁପସ୍ଥିତ ବ୍ୟକ୍ତିଙ୍କ ସହ ସମ୍ପର୍କ ଅନୁଭବ କରିବାକୁ ଲାଗିଲେ ଯଶୋଧାରାଙ୍କ ନିକଟରେ ସ୍ଥାନ ଗ୍ରହଣ କରି ଯଶୋଧାରା ଏବଂ ପ୍ରଜାପତି ନାମିତ କରିଥିବା ପବିତ୍ର କ୍ଷେତ୍ର କିପରି କ୍ରୋଧ ଓ ହତାଶରେ ଅଭିଭୂତ ଯଶଧାରା ଏବଂ ତାଙ୍କ ଚାରିପାଖରେ ଥିବା ଅନ୍ୟ ସମସ୍ତଙ୍କୁ ରକ୍ଷା କରିଥିଲା ତାହାର ସ୍ମରଣ ରାଜା ସୁଧୋଧନଙ୍କ ହତାଶ ଏବଂ ନିଜର ଗଭୀର ଦୁଃଖକୁ ସ୍ପର୍ଶ କରିଥିଲା ନିଜର ସେହି ନିସଙ୍ଗକ୍ଷଣରେ ରାଜା ସହଭାଗୀ ସମ୍ପର୍କର ଗଭୀରତାକୁ ସ୍ପର୍ଶ କରିଥିଲେ ବିସ୍ମୟଭୂତ ଥିଲେ ରାଜା ସତେ ଯେପରି ନିରବତାର ସ୍ୱତନ୍ତ୍ର ଏକ ଜୀବନ ଥିଲା ଏବଂ ତା ମଧ୍ୟରେ ଯଶୋଧାରା ଯାହାକୁ ରାଜା ଶୁଦ୍ଧନ ନିଜର ବହୁମୂଲ୍ୟ ମଣିଷ ଦୃଶ୍ୟ ପୁତ୍ରର ପତ୍ନୀ ଏବଂ ତାପରେ ନିଜ ପୌତ୍ରର ମାତା ଭାବରେ ସର୍ବଦା ଗଭୀର ସ୍ନେହ ଅନୁରାଗଯୁକ୍ତ ଥିଲେ ସେହି ଯଶୋଧାରାଙ୍କ ମଧ୍ୟରେ সহভাগী দুঃখ হতাশ স্থিতি নিমন্তে অসীম স্থান পরিলক্ষিত হাজা আশ্চর্যচকিত হয়ে যাইলে যেতবে সে নিজের শব্দক প্রকাশ করুলে সে লুহর কেতে নিকটতর লে নিজ ব্যক্ত করা যাই রাজা কিছুক্ষণ স্থির হয়ে যাইলে নিজ স্বভাব বিপরীত শব্দ ব্যক্ত করা সময় রাজাঙ্ কণ্ঠ রুদ্ধ হয়ে যাই ପୌତ୍ର ରାହୁଳ ଉପରେ ନିଜର ଅଭିଳାଷାକୁ ନ୍ୟସ୍ତ କରିବାକୁ ଚାହୁଁନଥିଲେ ରାଜା ସୁଧୋଧନ ରାହୁଳଙ୍କୁ ନିଜ କର୍ତ୍ତବ୍ୟରୁ ମୁକ୍ତ କରି ନିଜର ପଥ ନିଜେ ନିରୂପଣ କରିବା ପାଇଁ ଅନୁମତି ଦେଇଥିଲେ ରାଜା ନିଜ ଶବ୍ଦରୁ ବିରତ ହୋଇ ରାଜା ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସଂଘର୍ଷ କରୁଥିଲେ ଏବଂ ପରିଶେଷରେ ଅସଫଳ ହୋଇ ସେ କ୍ରୋଧିତ ଭାବରେ ପ୍ରକାଶ କଲେ କିନ୍ତୁ ସେ କଦାପି ନିଜ ପୁତ୍ରକୁ ପୁତ୍ର ସିଦ୍ଧାର୍ଥଙ୍କୁ କ୍ଷମା କରିପାରିବେ ନାହିଁ जशोधारा राजा समेत अन्य चनाधीमध्ये आमंत्रण जणांले प्रजापती तथापि असमती जणवले जेपरी महिला मे तक्तपर स्थान ग्रहण प्रार्थना सभा आरंभ राजा शुद्धधन सूर्य प्रस्थान करे कि नाही विषय उत्सुक थेले जशोधारा किंतु गोटी खाली आसन निमंते प्रार्थना परिधि पूर्ण न नहे पर्यंत राजा सठे उपस्थित थेले ସମସ୍ତ ମହିଳା ମଣ୍ଡଳୀ ସେହି ସ୍ଥାନ ରାଣୀ ରାଣୀ ପ୍ରଜାପତିଙ୍କ ପାଇଁ ସଂରକ୍ଷିତ ରଖିଥିଲେ ଯେତେବେଳେ ରାଜା ହୃଦୟଙ୍ଗମ କଲେ ଯେ ସେହି ଶୂନ୍ୟ ଆସନଟି ରାଣୀ ପ୍ରଜାପତିଙ୍କ ନିମନ୍ତେ ଉଦ୍ଦିଷ୍ଟ ସେ ସେହି ସ୍ଥାନରୁ ପ୍ରସ୍ଥାନ କରିଥିଲେ ଯଶଧାରା ରାଜାଙ୍କ ସହିତ ନିଜର ବାର୍ତ୍ତାଳାପକୁ ମହିଳାମାନଙ୍କ ସମ୍ମୁଖରେ ପ୍ରକାଶ କରୁଥିଲେ ତାପରେ ନିରବତାର କ୍ଷଣ ପରିବର୍ତ୍ତନ ଏବଂ ଅନୁଭବର ପ୍ରବାହ ସ୍ପଷ୍ଟ ଥିଲା ମହିଳାମାନେ ରାଜାଙ୍କ ବକ୍ତବ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରି ମନୋଭାବ ପ୍ରକାଶ କରିବା ଆରମ୍ଭ କରିଥିଲେ ଉପବନରୁ ଆବିର୍ଭୂତ ହେଲେ ପ୍ରଜାପତି ନିରବରେ ପରିଧିର ପ୍ରାର୍ଥନା ସଭାରେ ପ୍ରବେଶ କଲେ ଏବଂ ନିଜର ସ୍ଥାନ ଗ୍ରହଣ କଲେ ପ୍ରଜାପତିଙ୍କ ସମ୍ମୁଖରେ ମଥାନତ କଲେ ଯଶୋଧାରା କିନ୍ତୁ କେହି ମଧ୍ୟ ଜ୍ଞାତ ନଥିଲେ ପରିଧିର ବିକ୍ଷିପ୍ତ ସ୍ଥିତିର ଉପଶମ କିପରି ଆରମ୍ଭ କରିବେ ଯଶଧାରା ପ୍ରସ୍ତାବ ଦେଲେ ଯେ ମତପାର୍ଥକ୍ୟ ଓ ଦୁଃଖ ଯନ୍ତ୍ରଣାକୁ ଏକ ନୂତନ ଉପାୟରେ ସମ୍ମୁଖୀନ ହେବା ନିମନ୍ତେ ସେମାନେ ଏକ ପୁନରୁଦ୍ଧାର କାର୍ଯ୍ୟପ୍ରଣାଳୀ ସୃଷ୍ଟି କରନ୍ତୁ ସର୍ବପ୍ରଥମେ ଯଶୋଧାରା ପ୍ରଜାପତିଙ୍କ ସମେତ ପ୍ରତ୍ୟେକଙ୍କୁ ଧ୍ୟାନ କରିବା ଏବଂ ଉପଶମ ହେବାର ଅଭିଳାଷାକୁ ଧାରଣ କରିବା ପାଇଁ ଆମନ୍ତ୍ରଣ ଜଣାଇଲେ ତାପରେ ଯଶୋଧାରା ଦୁଇ ଜଣ ବୟୋଜ୍ୟେଷ୍ଠ ମହିଳାଙ୍କୁ ନିଜର ଏବଂ ପ୍ରଜାପତିଙ୍କ ନିକଟତର ହୋଇ ଜଣେ ଯଶୋଧାରାଙ୍କ ନିକଟରେ ଏବଂ ଅନ୍ୟ ଜଣେ ପ୍ରଜାପତିଙ୍କ ନିକଟରେ ସ୍ଥାନ ଗ୍ରହଣ କରି ଏବଂ ନିଜର ଉପଲବ୍ଧି ଓ ସେମାନଙ୍କ ମଧ୍ୟରେ ଥିବା ବିଘ୍ନର ଦୃଷ୍ଟିକୋଣକୁ ପ୍ରକାଶ କରିବା ପାଇଁ ପ୍ରସ୍ତାବ ଦେଲେ ଯେତେବେଳେ ଉଭୟ ଯଶଧାରା ଏବଂ ପ୍ରଜାପତି ଅବଗତ ଏବଂ ବୋଧଗମ୍ୟ ହେଲେ ପରିଧିର ଚାରିପାଖରେ ଥିବା ପ୍ରତ୍ୟେକ ମହିଳା ନିଜର ମତ ପ୍ରଦାନ କରି ଏବଂ ପ୍ରାର୍ଥନା ସଭାରେ ଉପଶମର ଆବଶ୍ୟକତା ବିଷୟରେ ବ୍ୟକ୍ତ କରି ସମନ୍ୱୟରେ ଏକ ଉପାୟ ସନ୍ଧାନ ନିମନ୍ତେ ନିଜର ଇଚ୍ଛା ପ୍ରକାଶ କଲେ ପରିଧିର ବିକ୍ଷିପ୍ତ ସ୍ଥିତି ଯତ୍ନ ସହକାରେ ଏବଂ ପରିପୂର୍ଣ୍ଣ ବିଜ୍ଞତା ସହିତ ପୁନଶ୍ଚ ନିଜର ଗତିପଥରେ ଅଗ୍ରସର ହୋଇ ଆଶ୍ଚର୍ଯ୍ୟଜନକ ଭାବରେ ନୂତନ ଦୃଷ୍ଟାନ୍ତକୁ ଜନ୍ମ ଦେଇଥିଲା ପରିଶେଷରେ ଯଶୋଧରା ଏବଂ ପ୍ରଜାପତି ପରସ୍ପର ସହିତ ବାର୍ତ୍ତାଳାପ କରିଥିଲେ କେବଳ ପରସ୍ପର ସହିତ ନୁହେଁ ବରଂ ନିଜ ମଧ୍ୟରେ ହୃଦୟଙ୍ଗମତା ଓ କ୍ଷମା ପ୍ରାର୍ଥନା ଏବଂ କ୍ଷମା ପ୍ରଦାନ କରିଥିଲେ ତାପରେ ସେଠାରେ ଏକ ଦୀର୍ଘ ମର୍ଯ୍ୟାଦାପୂର୍ଣ୍ଣ ନିରବତା ପରିଦୃଷ୍ଟ ହୋଇଥିଲା ତଥାପି ଗୋଟିଏ ଆସନ ଯେଉଁଠାରେ ରାଜା ଶୁଦ୍ଧଧନ ସ୍ଥାନ ଗ୍ରହଣ କରିଥିଲେ ତାହା ଶୂନ୍ୟ ଥିଲା କିନ୍ତୁ ସେମାନେ ସମସ୍ତେ ସିଦ୍ଧାର୍ଥଙ୍କ ପ୍ରତି ଥିବା ନିଜର ଭାବନାକୁ ପ୍ରତିରୋଧ କରିପାରୁନଥିଲେ ଏକ ଶୂନ୍ୟ ଆସନ ସଂରକ୍ଷିତ ରଖିବା ଅନ୍ୟମାନଙ୍କ ସ୍ୱର ନିମନ୍ତେ ନିର୍ଦ୍ଦିଷ୍ଟ ସ୍ଥାନର ସ୍ଥିତି ଯେଉଁମାନେ ନିଜକୁ ବ୍ୟକ୍ତ କରିନାହାନ୍ତି କିମ୍ବା ସେମାନଙ୍କ ଶବ୍ଦକୁ ହୃଦୟଙ୍ଗମ କରାଯାଇ ନାହିଁ ତାହା ସଭା ମଧ୍ୟରେ ଏକ ଅଭ୍ୟାସରେ ପରିବର୍ତ୍ତିତ ହୋଇଥିଲା ବର୍ତ୍ତମାନ ଯେହେତୁ ଦୃଢ଼ ବିଶ୍ୱାସର ସହିତ ପରିଧି ପ୍ରତି ଥିବା ବିପଦର ସମ୍ମୁଖୀନ କରାଯାଇଥିଲା ମହିଳା ସମୂହର ମତାନ୍ତର ଦୂରୀଭୂତ ହୋଇ ଉତ୍ତମ ଅବସ୍ଥାକୁ ଫେରିଆସିଥିଲା ଏବଂ ପରିଧି ପୁନଶ୍ଚ ସମୃଦ୍ଧି ଏବଂ ଆନନ୍ଦପୂର୍ଣ୍ଣ ସ୍ଥିତି ଅନୁଭବ କରୁଥିଲା କୌଣସି ପ୍ରକାର ବିକ୍ଷିପ୍ତ ସ୍ଥିତିର ଅଧିକ ଶକ୍ତିଶାଳୀ ଉପଶମ ଶାନ୍ତି ପ୍ରତି ଏକ ଦୃଢ଼ ପ୍ରତିବଦ୍ଧତା ଧାରଣ କରିଥିଲା ସମଗ୍ର ରାଜପ୍ରସାଦ ସମ୍ପ୍ରଦାୟ ସମନ୍ୱୟର ଶାନ୍ତିର ଶକ୍ତି ଅନୁଭବ କରିଥିଲା ପାର୍ଥକ୍ୟ ଏବଂ ବିଚ୍ଛିନ୍ନତାର ତୀବ୍ର ମତାନ୍ତରରୁ ନୂତନ ସଂଯୋଗ ସୃଷ୍ଟି କରିବା ନିମନ୍ତେ ଭିନ୍ନ ମାଧ୍ୟମରେ ଗତି କରିବାର ମାର୍ଗ ନିରୂପଣ କରିବା ପାଇଁ ଆବଦ୍ଧତା ଏବଂ ଗ୍ରହଣ କରିବାର ସ୍ୱୀକୃତିରୁ ଗଠିତ ଏହା ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଥିଲା ପରିଧିର ଶାନ୍ତି ସ୍ଥାପନା ବିଷୟରେ ପ୍ରକାଶ କରୁଥିବା ବିଗତ ଦିନର କାହାଣୀର ବୋଧହୁଏ ଏକ ସପ୍ତାହ ଉପରାନ୍ତ ଗୋଟିଏ ରାତିରେ ଯଶଧାରା ପବିତ୍ର ଗୁଣ୍ଡୁଚି କ୍ଷେତ୍ରରେ କିଶା ଗୌତମୀ ଏବଂ ନୂତନ ସନ୍ନ୍ୟାସିନୀମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ ଯଶଧାରା ବ୍ୟକ୍ତ କରୁଥିଲେ ନିଜ ମଧ୍ୟରେ ସେ ଏକ ବିସ୍ମୟଭୂତ ଆକସ୍ମିକ ସ୍ଥିତିର ଜ୍ଞାନଲାଭ କରିଥିଲେ ହୁଏତ ପରିଧି ମଧ୍ୟରେ ସେମାନେ ଯେଉଁ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିଥିଲେ ତାହା ସିଦ୍ଧାର୍ଥ ଦେଶ ପରିଭ୍ରମଣରେ ଯିବା ସମୟରେ ବର୍ଣ୍ଣନା କରୁଥିଲେ ତାହା ଥିଲା ବୁଦ୍ଧଙ୍କ ତୃତୀୟ ମହାନ ସତ୍ୟ ଗଭୀର ଶାନ୍ତି ଏବଂ ଦୁଃଖ ଯନ୍ତ୍ରଣାର ବିନାଶ ବା ମୁକ୍ତି ଯଶଧାରାଙ୍କ ଚକ୍ଷୁ ଉତ୍ସାହରେ ଉଜ୍ଜଳ ହୋଇ ଉଠିଥିଲା ଏବଂ ସନ୍ନ୍ୟାସିନୀମାନଙ୍କ ଉଦ୍ଦେଶ୍ୟରେ ନିଜର ଶବ୍ଦକୁ ମନୋଯୋଗ ସହିତ ଶୁଣିବା ପାଇଁ ଆଗ୍ରହ କରୁଥିଲେ ଯଶୋଧାରା କିଛି ବ୍ୟକ୍ତ କରିବା ପୂର୍ବରୁ ଆଶ୍ଚର୍ଯ୍ୟଜନକ ଭାବରେ ନିଜର ମଥାକୁ ଦୋହଲାଇଥିଲେ ଯଶୋଧାରା ଯଶୋଧାରାଙ୍କ ଶବ୍ଦ ସେସବୁ ଘଟଣାର କିଛି ଦିନ ପରେ ଚନ୍ନାଙ୍କ ନିକଟରୁ ବିସ୍ମୟଭୂତ ସମ୍ବାଦ ପ୍ରାପ୍ତ ହେଲା ବୁଦ୍ଧ ଏବଂ ତାଙ୍କର ସଂଘର ବହୁ ସଂଖ୍ୟକ ଜନସମୂହ ସେମାନଙ୍କର ନିକଟବର୍ତ୍ତୀ ହେଉଥିଲେ ଏବଂ କିଛି ସପ୍ତାହ ମଧ୍ୟରେ ସେମାନେ ଆଗମନ କରିପାରନ୍ତି ତାହା ଏପରି ଥିଲା ସତେ ଯେପରି କୌଣସି ମୋତେ ମହିଳା ମଣ୍ଡଳୀର ଶାନ୍ତି ସ୍ଥାପନା ସମ୍ପୂର୍ଣ୍ଣ ହେଲା ପରେ ବୁଦ୍ଧ ଉପନୀତ ହେବେ ଶ୍ରୋତାକଣଙ୍କୁ ଅଶେଷ ଧନ୍ୟବାଦ ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି